ଆମେ ଯେତେବେଳେ ଠାକୁର ପୂଜା କରିବାକୁ ଯିବା ଆଗ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେବା, ତାପରେ ବୃନ୍ଦାବତୀକି ଟିକେ ଅର୍ଘ୍ୟ ଦେବା, ତାପରେ ଠାକୁର ପୂଜା କରିବାକୁ ଆସିବା। ଆଜି ଯେହେତୁ ମଙ୍ଗଳବାର, ମା ମଙ୍ଗଳାଙ୍କ ମନ୍ତ୍ର ଟିକେ ପାଠ କରିବା। ପାତକାହାରିଣୀ ଦେବୀ ପ୍ରଣମାମି ହରିପ୍ରିୟେ, ପୂର୍ଣ୍ଣମୀ ସ୍ଥାନମସ୍ମାକଂ ଅଧିଷ୍ଠାନେ नहि ତବ, ଅଶୁଭଂ ନିଧନ ଜାତୁ ପ୍ରଣମନ୍ତି ବିପତ୍ୟଃ, ଏତତ୍ ପ୍ରତିତଂ ଦେବୀ ତୁମେକଂ ଶରଣଂ ହୀନଃ, ଭକ୍ତି ଦେହି ଗୁଣଂ ଦେହି ମେ ବରମି ଦୃଶ୍ୟଂ, ନେନୈଷ୍ୟତ ମନୁଷାଣାଂ ସଦା ଦେଶଇତେ ରତିଃ, ସମ୍ପାଦ ଲୋକ ସନ୍ତୃଚ ପ୍ରଣମନ୍ତି ତବ ପଦାବୁଜଂ, ଏତଦି ପ୍ରାର୍ଥିତଂ ଦେବୀ ତୁମେକଂ ଶରଣଂ ହୀନଃ। କାକଟପୁରରେ ତୋର ନିଜ ଘର 16 ସ୍ତମ୍ଭେ କଲୁ ସ୍ଥାନ, ଅପୁତ୍ରିକ ନାରୀ ପୁତ୍ର ଦାନ ପାଏ, ଅନ୍ଧ ପାଏ ଚକ୍ଷୁଦାନ, ମାଗୋ ସର୍ବମଙ୍ଗଳା କୂଳେ ଲଗାଅ ପ୍ରାଣିକ ଭେଳା, ସଙ୍କଟ ତାରିଣୀ ବିପଦ ନାଶିନୀ ନାମ ଅଟଇ ତୋହର, ଘୋର ସଙ୍କଟରେ ବିପଦ ପଡ଼ିଛି ମଙ୍ଗଳା ବାରେ ଉଦ୍ଧାର, ମାମ ହିସା ମର୍ଦିନୀ ହେଳେ ଧନୁଜ ବଳ ନାଶିନୀ, ଶିରରେ ସୁବର୍ଣ୍ଣ ମୁକୁଟ ଶୋଭଇ ଲଲାଟ ଚିତା ସିନ୍ଦୁର, ରତ୍ନ ଓଡିଆଣୀ କଟିରେ ଖଞ୍ଜିଲେ ପାଦରେ ଶୋହେ ନୂପୁର, ମାଗୋ ସର୍ବସହଣୀ ମଥା ପରେ ଶୋହେ ମଥାମଣି, କଳା ମେଘ ଶାଢ଼ୀ ପିନ୍ଧିଥାଉ ବୁଢ଼ୀ ତୋତେ ଦିଶଇ ସୁନ୍ଦର, ରଙ୍ଗ ପୁଷ୍ପମାଳ ଗଳାରେ ଲମ୍ବିଛି ପୁଣି ସାପ ସରି ମାଳ, ମାଗୋ ହିମ ଦୁଲଣୀ ଲୋକନାଥଙ୍କର ପାଟରାଣୀ।